ପ୍ରିୟ ଦର୍ଶକ ବୃନ୍ଦ, ଗତକାଲି ଥିଲା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ତାଳଚେରରେ ତାଳଚେର କଂଗ୍ରେସ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ବହୁ ଆଡ଼ମ୍ବରରେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀ ପାଳନ ଅବସରରେ କଂଗ୍ରେସର OBC cell, କୃଷକ ମୋର୍ଚ୍ଚା ଏବଂ ସୋସିଆଲ ମିଡ଼ିଆ ପ୍ରଭୃତି ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଉପରେ ଆଲୋଚନା କରିବା ସହିତ ଲଣ୍ଡନରେ ଯେଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପୂର୍ବରୁ ତାଙ୍କର ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଲା, ତାହାକୁ ମଧ୍ୟ ଘୋର ନିନ୍ଦା କରାଯାଇଛି ଏବଂ ତତ୍ସହିତ ତାଳଚେରର ରାମଚନ୍ଦ୍ର ବଜାରଠାରେ ଗାନ୍ଧୀ ଜୟନ୍ତୀ ସ୍ମୃତି କମିଟି ପକ୍ଷରୁ ବିଭିନ୍ନ ଦଳର କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଗାନ୍ଧୀଙ୍କ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହା ସହିତ ତାଳଚେର ଅମଲାପଡ଼ା ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଜେଡ଼ି ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଏହା ସହିତ ବର୍ତ୍ତମାନ ରାଜ୍ୟରେ ବଢ଼ିଥିବା ନାରୀ ନିର୍ଯାତନା ଏବଂ ଜନସାଧାରଣଙ୍କର ନାନାବିଧ ବହୁବିଧ ଅସୁବିଧା ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କଂଗ୍ରେସ ତା'ର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ପଦଯାତ୍ରା ଭକ୍ତ ଦାସଙ୍କ ନେତୃତ୍ୱରେ ମାଲକାନଗିରିରୁ ଆରମ୍ଭ ହେବା ସହିତ ରାଜ୍ୟ ରାଜଧାନୀ କଂଗ୍ରେସ ଭବନଠାରୁ ମଧ୍ୟ କିଛି ବରିଷ୍ଠ କର୍ମକର୍ତ୍ତା ଆରମ୍ଭ କରିଥିଲେ। ତତ୍ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱଳ୍ପ ରାସ୍ତା ହେଲେ ମଧ୍ୟ ପଦଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ଆମର ମନୋବଳକୁ ଦୃଢ଼ କରନ୍ତୁ। ଆମେ ପ୍ରତ୍ୟହ ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆପଣଙ୍କ ନିକଟରେ ପହଞ୍ଚିବୁ। ବାର୍ତ୍ତାବଳ ପକ୍ଷରୁ ଆପଣଙ୍କୁ ଶାରଦୀୟ କୃତଜ୍ଞତା ଜ୍ଞାପନ।